ସାଙ୍ଗମାନେ ଭିଡ଼ିଓଟି ଦେଖିକି ଭାବୁଛନ୍ତି ମୁଁ ଚୁଡ଼ା କଦଳୀ ଚକୁଡ଼ୁଛି ସଂକ୍ରାନ୍ତି ବା କେବେଠୁ ଗଲାଣି, ଗୋଟେ ଦିନ ହେଇଗଲାଣି ମୁଁ କାହିଁ ଚୁଡ଼ା କଦଳୀ ଚକୁଡ଼ିବି। ଆହାର ରେସିପିଟି ମୁଁ ସେୟାର କରିଛି, ନିଶ୍ଚିନ୍ତ ଆପଣ ସର୍ଚ୍ଚ ମାରି ଦେଖନ୍ତୁ ମୋ ଭିଡ଼ିଓଟିକୁ, କେମିତି ଲାଗୁଛି କୁହନ୍ତୁ। ଦେଖନ୍ତୁ ସେ ଯେଉଁ ଚୁଡ଼ା କଦଳୀ ଚକୁଡ଼ୁଥିଲି ଆପଣମାନେ ଭାବୁଥିବେ ତା'ର ଫଳାଫଳ କ'ଣ ମୁଁ ବନେଇଛି। ଯାହା ହଉ ବିକୃତ ପିଠାଟି ହେଲା, ତାକୁ ଖାଇକି ଆତ୍ମା ଶାନ୍ତି କରିଦେଇ ସାରିକି ସେଇ ଟାଇମ୍ର ସେଇ ସମୟରେ କଡ଼ାକୁ ଥଣ୍ଡା ନ କରି ତାପରେ ପିଆଜ ପକାଇ ଦେଇ କଦଳୀ ଆଳୁ ଟିକେ ଭାଜିଦେଲି। କଦଳୀ ଆଳୁ ଭଜା ହେଇସାରିଲା ପରେ ମୁଁ ବନେଇଥିଲି ଚାଉଳ କାଞ୍ଜି। ଚାଉଳ କାଞ୍ଜି ଆପଣ ଭାବୁଛନ୍ତି କି ତୋରାଣୀ ପେଜରେ ବନେଇଥାଏ ନା, ଏଇ ଯେଉଁ ଚାଉଳ ପେଷିଥିଲି ସେମିତିରୁ ଟିକେ ରଖିଦେଇଥିଲି, ସେଇ ଚାଉଳ କାଞ୍ଜି ବନେଇ ଦେଇଥିଲି। କାହିଁକିନା ଶୀତ ଦିନରେ ଟିକେ କାଞ୍ଜି ଖାଇବାଟା ହିଁ ଦେହ ପାଇଁ, ପେଟ ପାଇଁ, ମନ ପାଇଁ ଶାନ୍ତିଦାୟକ ଜିନିଷ। ଯାହା ହଉ କାହିଁ ଛାଡ଼ିବା, ଯଦି ମନକୁ ଆଇଛି ବନେଇଦେବା। ରସୁଣ, ଗୋଟା ଶୁଖିଲା ଲଙ୍କା ଆଉ କଡ଼ିପତା ପକାଇ ବନେଇ ଦେଇଥିଲି ଗୋଟେ କାଞ୍ଜିଟି କିନ୍ତୁ ଅବଶ୍ୟ ବହୁତ ଭଲ ହେଇଥିଲା, କିନ୍ତୁ ସ୍ୱାମୀ ଟିକେ ନାକ ଟେକିଥିଲେ ଦ୍ୱିପହରେ। କିନ୍ତୁ ମୁଁ ଭାବୁଛି ରାତି ବେଳକୁ ସେ ଖାଇବେ, କାହିଁକିନା ରାତି ବେଳକୁ ମୁଁ ତାକୁ ଭଲ ଆସେ ସେମିତି କିଛି କରିନି, ସେଇଆକୁ ହିଁ ଅଛି, କାରଣ ବାସି କାଞ୍ଜିଟା ହିଁ ଭଲ ଲାଗେ। ବିଶେଷ କରି ଥଣ୍ଡା ହେଇଯାଇଥିଲେ କାଞ୍ଜିଟି ଭଲ ଲାଗେ। ଏମିତି ଗରମ ଗରମ ଖାଇଲେ ସେ କ'ଣ ଲାଗିବ। ମାନେ ଗରମ ଭାତକୁ ଗରମ ମାନେ ଆଜିକାଲି ଲୋକଙ୍କୁ କ'ଣ ଆଉ କାଞ୍ଜି ପସନ୍ଦ ହେଉଛି, କିନ୍ତୁ ଆମର ସେସବୁ ନାହିଁ। ମୋ ସାନ ପୁଅର କାଞ୍ଜି ଭାରି ପସନ୍ଦ, ମୋ ସ୍ୱାମୀ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଗରମ ଥିଲା ବୋଲି ସେ ଖାଇନଥିଲେ, ସେଥିପାଇଁ ତାଙ୍କ ପାଇଁ ରାତିକି ରଖିଛି। ତାପରେ ସେଥିରେ ବସାଇ ଦେଇଥିଲି ଭାତ ହେଇ ସାରୁ ଆସିକି ପହଞ୍ଚି ଯାଇଥିଲେ ଆମ ସ୍ୱାମୀ। ତାଙ୍କ ଖାଇବା ଦେଖିପାରୁଥିବେ ଆପଣମାନେ, ସିଏ ଆଣିଥିଲେ ଗୋଟେ କଦଳୀର ମାନେ ତରକାରୀ, ଏମିତି ସବୁ ବନେଇକି